ଖୋଲାରେ ବୁଲୁଛନ୍ତି ଭାଲୁ, ଜଙ୍ଗଲ ଛାଡ଼ି ବେଧଡ଼କ ବୁଲୁଛନ୍ତି ସଡ଼କ ଉପରେ। ଉଭୟ ପାର୍ଶ୍ୱରେ ଭୟରେ ଅଟକି ରହିଛି ଗାଡ଼ି। ଭାଲୁବହୁଳ ନବରଙ୍ଗପୁର ଜିଲ୍ଲା ଝରିଗାଁ ବନାଞ୍ଚଳରେ ଅନେକ ସମୟରେ ଭାଲୁ ମଣିଷ ସଂଘର୍ଷ ଉଭୟଙ୍କ ଜୀବନ ନେଇଥିବା ବେଳେ ଏଥିରୁ ଉପଶମ ପାଇବା ପାଇଁ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ କାଦମଲି ବନ ସଂରକ୍ଷଣ ସମିତି ଓ ବନ ବିଭାଗ ପକ୍ଷରୁ ହାତକୁ ନିଆଯାଇଛି ଅଭିନବ ଉଦ୍ୟମ। ମଣିଷ ଦ୍ୱାରା ଅଧିକୃତ ହୋଇ ଟାଙ୍ଗରା ପାଲଟି ଥିବା ଚଚା ପାହାଡ଼ରେ ବୃକ୍ଷରୋପଣ ସହିତ ଠେଙ୍ଗାପାଳି ଦ୍ୱାରା ଫେରାଇ ଅଣାଯାଇଛି ସବୁଜିମା। ପ୍ରତିଦିନ ଗାଁର ସାତ ଜଣ ଲୋକ ପାଳି କରି ଜଙ୍ଗଲ ଜଗୁଥିବା ବେଳେ ଭାଲୁଙ୍କ ଆହାର ପାଇଁ ଲଗାଇଛନ୍ତି ମହୁଲ, ପଣସ, କେନ୍ଦୁ ଆଉ କୋଳି। ବାସହରା ଭାଲୁଙ୍କ ପାଇଁ ଏକ କୃତ୍ରିମ କୁମ୍ଫା ନିର୍ମାଣ ସହିତ ପିଇବା ପାଣିର ସୁବିଧା ପାଇଁ ଖୋଳାଯାଇଛି ଛୋଟ ଏକ ପୋଖରୀ। ଯେତେବେଳେ VSS କମିଟି ଗଠନ କରିକି ଦାୟିତ୍ୱ ନେଲା ପରେ VSS କମିଟି ଆଜି ଜଙ୍ଗଲ ସୁରକ୍ଷା କରିକି ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଗର୍ବ କଥା। ଯେହେତୁ ଇଚ୍ଛାପୁର ଅଞ୍ଚଳ ପାଇଁ ଯେଉଁ ଜଙ୍ଗଲ ଆଗରେ ଯେଉଁ ଜଙ୍ଗଲ ଥିଲା, ଯେଉଁ ନଷ୍ଟ ପରେ ସେମାନେ ଯେଉଁ ଦାୟିତ୍ୱ ନେଇକରି କଲେ, ଆଜି ଯେଉଁ ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ରହୁଛନ୍ତି। ଯେହେତୁ ଆଗରୁ ଯେଉଁ ଭାଲୁ ହଉ, କୁଡ଼ୁରା ହଉ, ଏସବୁ ଜଙ୍ଗଲ ଜନ୍ତୁ ଯାକ ଗାଁ ମୁହାଁ ହଉଥିଲେ, ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ ଯେଉଁ ଗାଁ ମୁହାଁ ହଉନାହିଁ। ସାତ ଜଣ ଅଛୁ ଆମେ, ସେଥି ଆମେ ଆସିକରି ଜଗୁଛୁ ଆମ ତାକୁ। ସେ ଏବେ ସେ ରବିବାର ରବିବାର ସେଇ ଗଛ ନେବା ପାଇଁ ବୋଲେ ଝିଟକା ହଉ ଫୁଟକା ହଉ ତାକେ ସେ ନେବାଟା, ତାର ସେ ଲୋକମାନେ ଆସିଲା ଲୋକ ଆମେ ସେ ସବୁଦିନ ଆସିଲେ ତାକେ ସେମାନେ ମନା ହେବ ନା। ଭାଲୁ ପ୍ରବଳ ଅଛନ୍ତି ଆମର ଏଠି ଜଙ୍ଗଲରେ। ସନ୍ଧ୍ୟା ପାଞ୍ଚଟା ହେଲେ ସେ ରୋଡ଼ରେ ଯାଇ ହେବ ନାହିଁ, ସେମିତି ଭାଲୁ ଅଛନ୍ତି। ସେଠିରୁ କହିଲୁ ଆଜ୍ଞା, କହିଲୁ ଆଜ୍ଞା ଆମକୁ ଗୋଟେ ଭାଲୁ ଗୁମ୍ଫା ଗୋଟେ ଦରକାର ଅଛି କହିଲୁ। ଭାଲୁ ଗୁମ୍ଫା ଆଜ୍ଞା କହିଲେ, ଭାଲୁ ଗୁମ୍ଫା ହେଲେ ବାରମ୍ବାର କହିଲାକୁ ଗୋଟେ ସେମାନେ ଭାଲୁ ଗୁମ୍ଫା ଗୋଟେ କରିଦେଲେ। ସେଠିରୁ ତାଙ୍କ ପାଇଁ ବି ନେଇ ଫଣସ, ସେ ସୁନାରି, ସେ ଖାଇବା ସବୁ ବ୍ୟବସ୍ଥା କରାହେଇଛି ସେଠି। ସେଠି ପାଣି ବି ପୋଖରୀ ବି କରାହେଇଛି। ଝରିଗାଁ ବନାଞ୍ଚଳ ଓ କାଦମଲି VSSର ମିଳିତ ଉଦ୍ୟମରେ ନିର୍ମିତ ହୋଇଛି ଏକ ଭାଲୁ ଗୁମ୍ଫା। ପଥର ଓ ସିମେଣ୍ଟରେ ନିର୍ମିତ ଏହି ଗୁମ୍ଫାର ଦୈର୍ଘ୍ୟ 21 ଫୁଟ ରହିଥିବା ବେଳେ ପ୍ରସ୍ଥ ରହିଛି 14 ଫୁଟ। ନିର୍ଭୟରେ ଭାଲୁଙ୍କ ଚଳପ୍ରଚଳ ପାଇଁ ଏହି ଗୁମ୍ଫାରେ ନିର୍ମିତ ହୋଇଛି 7ଟି ପ୍ରବେଶ ପଥ। ଭାଲୁ ଚଟାଣ୍ଡେ ମାଟି ଖୋଳି ଶୋଉଥିବାରୁ ଏହାର ଚଟାଣ୍ଡେ ସିମେଣ୍ଟ ପଲସ୍ତରା ନ ହୋଇ ମାଟି ହିଁ ରହିଛି। ଜଙ୍ଗଲ ଭିତରେ ନିଜ ପାଇଁ ଘର, ଆହାର ଓ ପାନୀୟ ଜଳ ସୁବିଧା ହୋଇଯାଇଥିବାରୁ ଭାଲୁ ଓ ମଣିଷ ମଧ୍ୟରେ ହେଉଥିବା ଲଢ଼େଇରେ ବିରାମ ଲାଗିଛି। ବନ ସଂରକ୍ଷଣ ସମିତିର ପ୍ରସ୍ତାବନାକୁ ରୂପାୟନ କରି ଜନଜନ୍ତୁ ଲଢ଼େଇରେ ବିରାମ ଆଣିଥିବା କହିଛନ୍ତି ଝରିଗାଁ ବନାଧିକାରୀ ଓ ଗ୍ରାମବାସୀ। ଆଉ ସେ ଜାଗାରେ ଭାଲୁ ଯେହେତୁ ଖାଇବା ପାଇଁ ତାର କୌଣସି ପାହାଡ଼ ଉପରେ ନଥିଲା, ସେଥିଲାଗି ସରକାର ସେ ଜାଗାରେ 2000 ବିଭିନ୍ନ ପ୍ରକାର ଫଳ ଗଛ ଯେହେତୁ ଭାଲୁ ଖାଇବ ତା ପାଇଁ ମଧ୍ୟ ଲଗାଯାଇଛି। ଭାଲୁ ଯେଉଁ ଗୁମ୍ଫାଟା ଗାଁ ଭିତରେ ଯାଉଥିଲା, ତାର ରହିବା ପାଇଁ ଆଶ୍ରୟ ନାହିଁ, ସେ ପାଇଁ ଭାଲୁ ଗୁମ୍ଫାଟା କରାଯାଇଛି ଚଚା ପିଆରେ, ଚଚା ପାହାଡ଼ରେ। ଭାଲୁ ଗୁମ୍ଫା ତ ଭଲ ସଜା ହେଇଛି, ତାର ବି 7ଟା ବାଟ ରଖାହେଇଛି। ଏପଟେ ଯେବେ ଲୋକର ଯେବେ ଆବାଜ ହୁଏ ତ ଅନ୍ୟପଟରୁ ବି ସେ ବାହାରି କରି ଯାଇପାରିବ। ହଁ, ସିଆଲ ଗଛ ଲଗାହେଇଛି। ଗୋଟିଏ ପଟେ ବନ୍ୟଜନ୍ତୁ ତ ଅନ୍ୟପଟେ ଜନସାଧାରଣ, ଉଭୟଙ୍କ ଜୀବନ ଅସୁରକ୍ଷିତ ଥିବାବେଳେ ଏମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ଏକ ନିଆରା ପ୍ରୟାସ କରିଛି, ଯାହାକି ବାସ୍ତବିକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ପ୍ରୟାସ କେବଳ ଲୋକ ଦେଖାଣିଆ ହୋଇ ରହିଯିବ କି ଅନ୍ୟ ଅଞ୍ଚଳ ପାଇଁ ପ୍ରେରଣା ଯୋଗାଇବ, ତାହା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।